ହ୍ୟାଲୋ ଫ୍ରେଣ୍ଡସ୍, ଟେଷ୍ଟି ଫୁଡ଼୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ କେମିତି ବନେଇବା ଚାଲନ୍ତୁ ଦେଖିବା। ବୁଟ ଆଳୁ ତରକାରୀ ପାଇଁ ବୁଟ ଡାଲି, କଖାରୁ, ଆଳୁ, ଫୁଟଣ, ତେଜପତ୍ର, ଲୁଣ, ହଳଦୀ, ଟମାଟୋ, କସୁରୀ ମେଥି, କାଜୁ, ଚାରମଗଜ, ପୋସ୍ତ ଆଉ ବଟା ମସଲା ପାଇଁ ଜିରା, ଧନିଆ, ଅଦା, 2ଟା ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଆଉ ଟିକେ ହେଙ୍ଗୁ। ଏବେ ଚାଲନ୍ତୁ ବନେଇବା। ପ୍ରଥମେ ସବୁ ମସଲା ବାଟିଦେବା। ସବୁ ମସଲାକୁ ଦେଇଦେବେ। କାଜୁ, ଚାରମଗଜ, ପୋସ୍ତ, ଧନିଆ, ଜିରା, ଶୁଖିଲା ଲଙ୍କା। ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ରେ 2 ସ୍ପୁନ୍ ରିଫାଇନ୍ ତେଲ ଦେବେ। ଟିକେ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ଦେବେ, ତେଜପତ୍ର 2ଟା ଦେବେ, ଫୁଟଣ ଟିକେ ଦେବେ। ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ଦେବେ। ଫୁଟିଗଲା ପରେ ଆଳୁ କଟା ଦେବେ, ଟିକେ ଭାଜି ଦେବେ। ଟିକେ ବ୍ରାଉନ୍ ହେଇ ଆସିଲେ କଖାରୁ କଟା ଦେବେ, ତାପରେ ଟିକେ ଫ୍ରାଏ କରିଦେବେ। ଟିକେ ଭାଜି ଆସିଲେ ଦେଖିବେ ଟିକେ ବ୍ରାଉନ୍ ହେଇ ଆସିଲେ ମସଲା ପକାଇଦେବେ। ଆପଣମାନେ ସମସ୍ତେ ଓଷା ବାରମାନଙ୍କରେ ଏ ବିନା ପିଆଜ ରସୁଣ ତରକାରୀଟାକୁ ବନେଇବେ। ଆଉ ଟିକେ ପାଣି ଦେଇଦେବେ। ତାପରେ ଟମାଟୋ କଟା ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ହଳଦୀ ଗୁଣ୍ଡ ଦେବେ। ଦେଖିବେ ତରକାରୀଟା ଟିକେ ଫୁଟି ଆସିଲେ ତାକୁ ଆଉ ଟିକେ ଏମିତି ଭାଜିଦେବେ। ମସଲାଟା ଟିକେ କଷି ହେଇ ଆସିଲେ ଦେଖନ୍ତୁ ଟିକେ ଟିକେ ଏମିତି କଷଉଥିବେ, ଟିକେ ଫୁଟୁଥିବ, ଏମିତି ଟିକେ ଟିକେ କଷଉଥିବେ। ତାପରେ କଭର୍ ଦେଇଦେବେ। ଦେଖିବେ ମସଲାରୁ ଟିକେ ତେଲ ଛାଡ଼ି ଆସିଲେ ତା ଦେହରେ ବୁଟ ଡାଲି ପକାଇଦେବେ। କସୁରୀ ମେଥି ଟିକେ ଦେବେ। ଟିକେ ହେଙ୍ଗୁ ଦେବେ। ତାପରେ ଟିକେ ଭଲ ଭାବରେ କଷିଦେବେ। ତାପରେ ପାଣି ଦେବେ। ପାଣି ଦେବେ ଯେମିତିକି ଆଳୁ ବୁଟ ଡାଲି ବୁଡ଼ିକି ରହିଥିବ, ତାର ଟିକେ ଉପରକୁ ପାଣି ଦେବେ, କାରଣ ବୁଟ ଡାଲି ପାଣି ଟିକେ ଟାଣି ନେଇଯାଏ। ଦେଖିବେ ଆପଣ 4ଟା ସିଟି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇବେ ହାଇ ଫ୍ଲେମ୍ରେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଥଣ୍ଡା ହେଲା ପରେ ତାକୁ କାଢ଼ିବେ। ଦେଖନ୍ତୁ ବୁଟ ଆଳୁ ତରକାରୀ ବିନା ପିଆଜ ରସୁଣରେ ରେଡ଼ି। ଆସନ୍ତୁ ସର୍ଭିଂ ବାଉଲ୍ରେ ସର୍ଭ କରିବା। ତା ଉପରେ କିଛି କଟା ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ ହେଇଗଲା ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ। ଆପଣ ଭିଡ଼ିଓକୁ ଲାଇକ୍